ଆମର ସେ ସୁନାଥୁଣ କଣ୍ଠଶିଳ୍ପୀ ଆଣିକି ଟି ଭିଜନ ଏବଂ ତମ ସହିତ ଆସୁଛନ୍ତି ଡ୍ୟାନ୍ସରେ ରାଜ ଆଣ୍ଡ ନନ୍ଦିନୀ। ଆଉ ଡ୍ୟାନ୍ସ କରିବା ପାଇଁ ଆସୁଛନ୍ତି ଆମର 3 ଜଣ ଡ୍ୟାନ୍ସିଂ ବୟ। ପୁଅ ପେଣ୍ଟଟା ସିଲେଇ ଚିରିଗଲା ସିଲେଇ ଦଉନ କି ଏଇଟା କି କଥା କହିଲ ଜିନିଷ ଦେଖାଯିବ ପୁଣି ଅସୁବିଧା ହେଇଛି। ତମ ନାଁ ସବୁ କଣ? ପ୍ରିୟମ ପ୍ରିୟମ ମହାରଣ। ତମ ନାଁ କଣ? ସୂର୍ଯ୍ୟକାନ୍ତ। ତମ ନାଁ? ସାହିଲ। ଏ 3 ଜଣ ପାଇଁ ଟିକେ ଜୋରଦାର ତାଳି ଯାଅ। ବଡ ପିଆଜି ଆଉ ଔଷଧ। Thank you very much. ଲେଖାଟା ଆସୁଥିବ। ଲାଇଟ୍ ଆସୁନି, ଲାଇଟ୍ଟା ଆସୁନି। ଲେଖାଟା ସହିତ ମୋ ସହିତ ଦିନ ଆସୁଥିବ।